କୁହାଯାଏ ଯେ ସର୍ବମନିତ୍ୟମ୍ ମାନେ ଦୁନିଆରେ ସବୁକିଛି ପରିବର୍ତ୍ତନଶୀଳ। ଚାଲ ଆକୁ ନେଇ ଗୋଟେ ଛୋଟ ଷ୍ଟୋରିଟେ ଶୁଣିବା। ତ ଗୋଟେ ଛୋଟ ଗାଁଟେ ଥିଲା। ସେ ଗାଁରେ ଜଣେ ବୁଦ୍ଧିମାନ ସାଧୁ ରହୁଥିଲେ। ସେ ପ୍ରତ୍ୟେକ ଦିନ ଗାଁରେ ଲୋକମାନଙ୍କୁ ବହୁତ କିଛି ଜ୍ଞାନ ଦେଇଥାନ୍ତି, ଯେଉଁଟାକି ତାଙ୍କ ଜୀବନକୁ ସରଳ ବନେଇଥାନ୍ତି। ଦିନେ ଗୋଟିଏ ପୁଅଟେ ସେ ଗାଁକୁ ଆସିଲା ଆଉ ସାଧୁଙ୍କୁ ଦେଖିଲା। ତାଙ୍କୁ ପଚାରିଲା, ଏ ଦୁନିଆରେ ସବୁଠୁ ସଚ୍ଚା ସୁଖ କ'ଣ ଗୁରୁଦେବ? ସେ ପୁଅଟି ସାଧୁଙ୍କୁ ପୁଣି ଥରେ ପ୍ରଶ୍ନ କଲା ଯେ ସଚ୍ଚା ସୁଖ ମିଳିଥାଏ କେଉଁଥିରୁ ଗୁରୁଦେବ? ସାଧୁ ଟିକେ ହସି ତାକୁ ଗୋଟେ ସୁନ୍ଦର ଫୁଲ ତୋଳି ଆଣିଦେଲେ। କହିଲେ, ଆଉ କିଛି ବି ପ୍ରଶ୍ନ କରନା, ଏ ଫୁଲଟିକୁ ନେଇ ଯାଅ। ସେ ପୁଅଟି ଫୁଲଟିକୁ ନେଇ ଖୁସିରେ ଚାଲିଗଲା ଆଉ ଦେଖିଲା ଫୁଲଟି ଧୀରେ ଧୀରେ ମଉଳିବାକୁ ଲାଗୁଛି ଓ ତାର ସବୁ ପାଖୁଡ଼ା ଧୀରେ ଧୀରେ ତଳକୁ ପଡ଼ିବାକୁ ଲାଗୁଛି। ଫୁଲଟିକୁ ଏ ଅବସ୍ଥାରେ ଦେଖି ତା ମନ ବହୁତ ଦୁଃଖ ହେଇଗଲା ଆଉ ସେ ଭାବିଲା, ଏତେ ସୁନ୍ଦର ଫୁଲ ଥିଲା, ଏତେ ଜଲ୍ଦି ମଉଳିଗଲା କେମିତି ଯେ? ସେ ପୁଅଟି ସାଧୁଙ୍କ ପାଖକୁ ପୁଣି ଥରେ ସେ ଫୁଲଟିକୁ ଧରି ଆସିଲା। ଏ ଫୁଲଟି ତ ମଉଳିଗଲା ଗୁରୁଦେବ, ଜୀବନର ସଚ୍ଚା ସୁଖ ଗୁଡ଼ିକ କ'ଣ ଏମିତି? ସାଧୁ ଜଣକ ତାକୁ ଏକ ସୁନ୍ଦର ଭାବରେ ବୁଝାଇ ଦେଲେ ଯେ ଜୀବନରେ ସଚ୍ଚା ସୁଖ ନିଜ ଭିତରେ ହିଁ ଥାଏ ଆଉ ଏ ବାହାର ଜିନିଷ ଉପରେ ନିର୍ଭର କରେନି। ହଁ, ଫୁଲ ମଉଳି ଯାଇପାରେ କିନ୍ତୁ ଅନ୍ତରର ସୁଖ କେବେ ବି ମଉଳେ ନାହିଁ। ଜୀବନର ସଚ୍ଚା ସୁଖ ନା ନିଜ ଭିତରର ଜ୍ଞାନ ଓ ଶାନ୍ତିରେ ଥାଏ, ଏ ବାହାରେ ସୂକ୍ଷ୍ମ ଜିନିଷରେ ନୁହଁ। ଆମେ ସବୁ ଜାଣିକି ବି ଆମ ଜୀବନରେ କିଛି ବି ପରମାନେଣ୍ଟ ନୁହଁ, ନା ସୁଖ ନା ଦୁଃଖ ନା ଇମୋସନ୍ ନା ପ୍ରୋବ୍ଲେମ୍ କିଛି ବି ନୁହଁ। ତ ଏଇ ଛୋଟ ଛୋଟ ଜିନିଷକୁ ନେଇ ଆମ ଲାଇଫରେ ଆମେ ଏତେ ଏକ୍ସପେକ୍ଟେସନ୍ ରଖୁଛେ ଯେ ଯେଉଁଟାକି ଆମକୁ ଲାଷ୍ଟରେ କଷ୍ଟ ହେଉଛି। ତ ସମୟ ଯେଉଁ ପରିସ୍ଥିତି ନେଇ ଗତି କରୁଛି ସେଇ ପରିସ୍ଥିତି ତୁମକୁ ନେଇ ଗତି କରିବାକୁ ହେବ, ନା କି ପାଷ୍ଟ ଆଉ ଫ୍ୟୁଚରକୁ ଭାବି ବେଶୀ ଟେନସନ୍ ନେବାକୁ ହେବ। ହରେ କୃଷ୍ଣ।